ନମସ୍କାର, ଜ୍ୟୋତି କିଚେନକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ଆଳୁ ଓ ମଟର ତରକାରୀ ବନେଇବି। ଆପଣ ଏହାକୁ ସହଜରେ ବହୁତ କମ୍ ସମୟରେ ବନେଇ ପାରିବେ। ଆପଣ ଏହାକୁ ଭାତ, ରୁଟି, ପରଟା ଏବଂ ପୁରୀ ସହିତ ଖାଇପାରିବେ। ଯଦି ଆପଣଙ୍କୁ ମୋର ଏହି ରେସିପି ଭଲ ଲାଗିବ, ତାହେଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ବନେଇବା ଆଳୁ ମଟର ତରକାରୀ। ତ ଫାଷ୍ଟ ଆଳୁ ଓ ମଟର ତରକାରୀ ପାଇଁ ମୁଁ ସାମଗ୍ରୀ ସବୁ ନେଇଛି। ତ 5ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଭଲସେ କାଟି ନେଇଛି, ମଟର ନେଇଛି, ତ ଜିରା, ଲୁଣ, ହଳଦୀ ଗୁଣ୍ଡ, 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟିଏ ମସଲା, ଲଙ୍କା, ଚିକେନ୍ ମସଲା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟି ନେଇଛି, 5-6ଟି ରସୁଣ, ଅଦା। ମୋ ପାଖରେ ଗ୍ରାଇଣ୍ଡର ନାହିଁ, ଆମେ ହଷ୍ଟେଲ ପିଲା। ଆପଣ ଏହାକୁ ଗ୍ରାଇଣ୍ଡରରେ ଭଲ ଭାବରେ ବାଟି ନେବେ। ମୁଁ ଏଇଟାକୁ ଛେଚି ନେଉଛି। ତ ଫାଷ୍ଟ ଅଦା ଦେଇଦେବା, ତାପରେ ରଖିଥିବା ରସୁଣ। ତ ଅଦା ଆଉ ରସୁଣକୁ ଭଲ ଭାବରେ ଛେଚି ନେବା। ନର୍ମାଲ ଛେଚି ସାରିଲା ପରେ ତ ତାପରେ କ'ଣ କରିବା ନା ଗୋଟେ କଢ଼େଇରେ ପାଣି ଦେଇକି ତା ଦେହରେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ପାଣିଟା ଟିକେ ଫୁଟିଗଲା ପରେ ମଟର ରଖିବା। ମଟର ଆଉ ଆଳୁକୁ ଭଲ ଭାବରେ ସିଝେଇ ଦେବା। ତ ଲୁଣ ପକାଇବା ଦ୍ୱାରା କ'ଣ ହୁଏ ନା ଆଳୁ ଆଉ ମଟରଟା ଭଲ ଭାବରେ ସିଝିଯାଏ। ମଟର ଆଉ ଆଳୁକୁ ଦେଇକି ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା, ଯେମିତି ମଟରଟାକୁ ହାତରେ ଦେଇକି ଦେଖିବା, ଯେମିତି ଚିପି ହେଇଗଲେ ସେଇଟା ଭଲସେ ସିଝି ଯାଇଥିବ। ତ ସେଇ ଟାଇମ୍ରେ ଆମେ ଅଦା ରସୁଣକୁ ଆଉ ଟିକେ ଭଲସେ ଛେଚିଦେବା। ତ ଦେଖନ୍ତୁ, ଯେମିତି ମୁଁ ଛେଚୁଛି ସେମିତି ଛେଚିଦେବେ। ତ ତାପରେ ସେଇ ଦେଖନ୍ତୁ, ଆମର ମଟର ଆଉ ଆଳୁ ବି ଭଲ ଭାବରେ ସିଝିଗଲାଣି। ତ ତାକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ମଟର ଆଳୁ ଭଲସେ ସିଝି ଯାଇଛି ପୁରା। ଗୋଟେ କଂସାକୁ ଆମେ କାଢ଼ି ନେଇଯିବା। ତରକାରୀ ବନେଇବା ପାଇଁ ମୁଁ ଏଠି ଗ୍ୟାସରେ କଢ଼େଇ ବସେଇ ଗରମ ହେବାକୁ ରଖିଥିଲି। କଢ଼େଇ ଗରମ ହେବା ପରେ ମୁଁ ଏଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ଏଠିକି କିଛି ଗୋଟି ମସଲା ନେଇଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ପିଆଜଟି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜଟି ଏଠି ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇ ଭାଜି ହେବା ପର୍ଯ୍ୟନ୍ତ ଛାଡ଼ିବା। ତ ଦେଖନ୍ତୁ, ଧୀରେ ଧୀରେ ପିଆଜ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ହେଲାଣି। ତ ପିଆଜଟି ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ ରଖିଥିବା ଅଦା ଆଉ ରସୁଣ ପେଷ୍ଟକୁ ଦେବା। ତ ଏସବୁକୁ ଭଲ ଭାବରେ କଷିଦେବା, ଯେମିତି ଅଦା ଆଉ ରସୁଣର କଞ୍ଚା ବାସ୍ନା ପଳେଇବ। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଦେଇଦେବା ଏବଂ ସେସବୁକୁ ଆଉ 2 ମିନିଟ୍ କଷିବା। ଏସବୁକୁ ଭଲ ଭାବରେ କଷି ନେବା, ଯେମିତି ଅଦା ଆଉ ରସୁଣର ସ୍ମେଲଟା ପଳେଇବ। ତ ତାପରେ ମୁଁ କିଛି ଶୁଖିଲା ମସଲା ଗୁଣ୍ଡ ୟୁଜ୍ କରୁଛି। ତ ଦେଖନ୍ତୁ, ଫାଷ୍ଟ ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରୁଛି। ଲଙ୍କା ଗୁଣ୍ଡ ଦେବା, ତାପରେ ହଳଦୀ ଗୁଣ୍ଡ ଦେବା। ତ ଏସବୁକୁ ଭଲ ଭାବରେ ମିଶାଇ ସାରିବା ପରେ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା। ତାକୁ ଭଲ ଭାବରେ ଟିକେ କଷି ନେବା, କଡ଼େଇରେ ନ ଲାଗେ। ଭଲ ଭାବରେ କଷି ନେଇ ସାରିବା ପରେ ସେଥିରେ ଆମେ କ'ଣ ନା ଚିକେନ୍ ମସଲା ଦେବା। ଚିକେନ୍ ମସଲା ଦେଇ ଏସବୁକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ତ ତରକାରୀର ମେନ୍ ପାର୍ଟ ହେଉଛି, ଯଦି ମସଲାଟା ଆମେ ଭଲସେ କଷିବା, ତ ଆମ ତରକାରୀଟାର ଟେଷ୍ଟଟା ବି ଭଲ ହେବ। ତ ଏମିତି ଭଲସେ ପୁରା ମସଲାଟାକୁ କଷି ନେବା। କଷି ନେଇ ସାରିବା ପରେ ଆମେ ସେଥିରେ ଅଳ୍ପ ପାଣି ଦେଇକି ତାକୁ ଆଉ କିଛି ସମୟ ପାଇଁ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଭଳି ପାଣି ଦେଇକି ଦେଖ, କେତେ ସୁନ୍ଦର କଲର୍ ବି ଆସିଛି ତରକାରୀ ମସଲାଟାର। ଏମିତି ଭଲସେ ମସଲାଟା କଷି ହେଇସାରିଲା ପରେ କ'ଣ କରିବା ନା, ଆମେ ଯେଉଁ ମଟର ଆଉ ଆଳୁକୁ ସିଝେଇକି ରଖିଥିବା, ସେ ସବୁକୁ ଦେଇକି ତ କିଛି ସମୟ ପାଇଁ କଷିଦେବା। ଦେଖନ୍ତୁ ତ, ମଟର ଆଳୁକୁ ଭଲସେ ମସଲା ସହିତ ପୁରା କଷିବା, ଯେମିତି ସେଇଟା ଭଲସେ କଷି ହେବ। ତ କଷି ସାରିଲା ପରେ ଯାଇକି ଆମେ ସେଥିରେ ପାଣି ଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଛି। ଏଇଭଳି ସୁନ୍ଦର କଲର୍ ଆସିବ ମସଲାଟା ଭଲସେ କଷିଲେ। ତ ମୁଁ ଯେଉଁଭଳି ଷ୍ଟେପ୍ ଦେଇକି କହିଲି, ଆପଣ ଯଦି ସେଇଭଳି ଭାବରେ ତରକାରୀଟି ବନେଇବେ ତ ସେଇଟା ବହୁତ ଟେଷ୍ଟ ଲାଗିବ। ତ ଶେଷରେ ଲାଷ୍ଟକୁ ଆମେ କ'ଣ ନା କସ୍ତୁରୀ ମେଥି ଦେଇଦେବା, ତ ଯେଉଁଟାର ଫ୍ଲେଭରଟା କ'ଣ କରେ ନା ତରକାରୀଟାକୁ ବହୁତ ଟେଷ୍ଟ କରାଏ। ତାପରେ ଆମେ ଗରମ ମସଲା ଦେବା। ତ ଆଶା କରୁଛି ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ।